नमस्कार, मुँ राजीव सगरिया आपण को आम जरिया के स्वागत करुचे। आज आम बसीचु राणीपुर झरियर इंद्रलाट मंदिर पाखे। जरिया राणीपुर झरियल आर तार पूर्वर इतिहास और जेन आदिम इतिहास थिला से उपरे आदिभूमि चर्चा करी आसुचे और विभिन्न समय रे आमर संस्कृति के केन प्रकारे केन आरो आक्रमण होउचे से जिनिस मानकर भी सम्यक आलोचना होउचे। वर्तमान आम राणीपुर झरियल के आसला परे आम देखीचु जे इने सोलार लाइट लगावार लगे किसी प्लाटफर्म तैयारी होचे जेनटा माटी खुली कर तैयारी होचे आउ 64 जुगनी मंदिर पाखे सेना पथर के फटे करी सेना गोटे प्लाटफर्म तैयारी होचे। माटी खुलवाटा आउ पथर फटावाटा ये दुईटा जिनिस एएसआई मना करीचे जेनटा इन साइनबोर्ड देकर भी मना करीचे। से पाखे अच्छे राणी मंदिर अच्छे सेना भी तद्रूप साइनबोर्ड अच्छे इन इंद्रलाट मंदिर अच्छे 64 जोगिनी पाखे जेनटा अच्छे से खराब नष्ट कर दे सारे आ राणीपुर एंट्री गेट रे अच्छे। एते प्रचार अर्थ काना ये प्रचार अर्थ हूँ साधारण लोक मैंने तुम ये नहीं छुओ एएसआई इन्हें जहाँ भी करवा बिकी खावा बेपार करवा जहाँ भी करवा तार लगी माप अच्छे। राणीपुर झरियाल गोटे तीर्थ क्षेत्र इटा आमर ऐतिह्य इटा आमर गर्व गौरव। राणीपुर झरियाल रे एबे आमे जानबाक पाइलु इंद्रलाट मंदिर रे एएसआई तरफ रु सरकार तरफ रु सोलार लाइट लगाबार लागि निष्पत्ति निया हेछे जिनटा कि से प्रांगण ने खुला जाइछे। मुई जहाँ अनुमान करू जे एते एएसआई नै खुलबार कथा कारण एएसआई जेते सबु ई अंचल अछे मंदिर सबु सबु माटीर भी महत्व अच्छे तो खामख्याली नीति हिसाब रे जेन हिसाब रे खुली कर माटी के फिकी दूजन इटा भी गोटे चर्चार विषय अच्छे एएसआई ऊपर ध्यान देवार कथा। आउ रहला जेन सोलार लाइट रो कथा सोलार लाइट रो स्थायित्व ऊपर प्रश्नवाची आसुचे एबे जेन प्रकार हिसाब रे ब्लॉक मानकु लगा जाउचे सोलार लाइट आपण देखबे 15 दिन नहीं जीवार ठिकादार आसुचे लगे दूचे बिल कर सारा पर सोलार लाइट खत्म हो जाऊे से लाइट जलवार ना याखेटा आम कि दिन तले जाणी जे पत्र पत्रिकार पढ़ी खबर पाई जे जोगुआली नाही जदि जोगुआली नहीं बोले एत सब रक्षणाबेक्षण किए करवा निश्चित रूप राणीपुर झरियाल अफिसर टे थे एएसआई तरफ रु आम एत दिन आसला पर भी से ऑफिसर को देखबार ना से ऑफिसर रोचन के ने बड़ आयोजन है ऑफिसर नहीं रहा जोगवाली नहीं रहा बोले जहाँ अवस्था है जना पड़ुछे। तापर मोर एक्सपीरियंस रु आ गोटे कथा कहचे छेलिया मंदिर गोटे बहुत पुरातन मंदिर अच्छे से मंदिर सामने केनाल कार्य खोला है केनाल काम है आपण मुई आसवा आगरु एबे देखुथिले निषिद्धाचल गोटे बोर्ड एएसआई देछे सेने देछे जे पूरा नियम सेने लेखा हेछे 100 मीटर दूरु जेते सबु मंदिर एरिया अछि आमर राणीपुर झरियाल रो 100 मीटर दूर पर्यंत कोनोसी खनन कार्य हे पारिबो नाही आ जदि हेबो दोषी दंड पाइबो एंती कि लक्षे टंगा जोरिमाना सहित 1 वर्षर जेल दंड मध्य लेखा जाइए किंतु यह खाली सूचना बोर्ड रे एका अच्छी इटा के एएसआई बिल्कुल कार्यकारी करू ना छेलिया मंदिर रो उदाहरण केनाल डिपार्टमेंट केनाल कार्य करी नहीं छे केनाल खोली जाइए। मुई मोर जोड़े बंधु सहित आसली देखली आउ आम दुई जन जैक विडीओ बंगमुंडा को लिखित अभियोग कली मुनिजे विडीओ बंगमुंडा एनसर आश्चर्यजनक से गोटे माइस्टेट तांक अंचल एपरी गोटे ऐतिहासिक पीठ अच्छी से पीठर कार्य गोटे प्राइवेट कंपनी गोटे खोलिकी जाऊँगी पाखरे इनफर्मेसन ना मु इनफर्मेसन देलारु मते कहले मु आपन को सहयोग करी पारिबी नाही मु मो व्यक्तिगत पाई कहू नथिलि सेटा कि मोर व्यक्तिगत इटा राणीपुर झरियाल मोर व्यक्तिगत संपत्ति नुहे इटा जातीय संपत्ति उन्नतिमूलक कार्य को विरोध करू ना मोर विरोध एठी जे ये बेनियम हिसाब रे जो काम होउछि
ସେ କାମକୁ ମୁଁ ବିରୋଧ କରୁଛି। ମୋ ପରି ଅନେକ ଶିକ୍ଷିତ ଭାଇମାନେ ମଧ୍ୟ ତାକୁ ବିରୋଧ କରନ୍ତୁ, ଯଦ୍ୱାରା କି ଏ ଐତିହ୍ୟ ବଞ୍ଚିକି ରହୁ। ଏ ଐତିହ୍ୟ ବଞ୍ଚିକି ରହିଲେ ଓଡ଼ିଶାର ଗର୍ବ ଗୌରବ ରହିବ। ସିନ୍ଧେକେଲା ଥାନାକୁ ଅଭିଯୋଗ କରିଗଲି, ଗୋଟେ ରିଟିନ୍ ଏଫଆଇଆର୍ ଦେଲି। ମୋତେ ଜବାବ ଦେଲେ ଯେ ମୁଁ ଯେଉଁ ହିସାବରେ କାର୍ଯ୍ୟ କରିବାର କଥା ମୁଁ କାର୍ଯ୍ୟ କରିବି, କିନ୍ତୁ ଆଶ୍ଚର୍ଯ୍ୟର କଥା ତିନିଟି ଥାନା ବଦଳି ହୋଇସାରିଲେଣି। ଏ ଭିତରେ କୌଣସି ପୋଲିସ ଅଫିସର ସେ ବିରୁଦ୍ଧରେ ନା କାର୍ଯ୍ୟ କଲେ ନା ଇନକ୍ୱାରି କଲେ, ଆମ ପାଖରେ ତ ଆଉ ଖବର ନାହିଁ। ସେ ଖନନ କାର୍ଯ୍ୟଟା ଏସ୍ଆଇର ଖନନ ଗୋଟେ ଅଲଗା ଟାଇପ୍ର, କିନ୍ତୁ ଏ ପାଖରେ ଯେଉଁ ଲୋକ ଖନନ କରିଛି ସେ ମାଟିକୁ ସେ ଜେସିପି କିମ୍ବା ମେସିନ୍ରେ କିମ୍ବା ଆଉ କୌଣସି ଅସ୍ତ୍ରରେ ଖୋଲିଛି, ଯେଉଁଟାକି ଆପଣଙ୍କର ଏସ୍ଆଇଟା ସେପରି କରେ ନାହିଁ। ଯେହେତୁ ଏଇଟା ଗୋଟେ ଧର୍ମପୀଠ ଐତିହ୍ୟ, ଏଟାର ମାଟି ଗୁଡ଼ି ବାଲି ଏସବୁର ମହତ୍ଵ ଅଛି, ଆଉ ଏଏସ୍ଆଇ ଜାଣିଛି ଏସବୁ, କିନ୍ତୁ ସେ ନୀରବ ରହିବାଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଲାପରେ ସେ ଛେଲିଆ ମନ୍ଦିରର ଅବସ୍ଥା ଏବେ ଏମିତି ହୋଇଗଲାଣି, ତା ଚାରିପାଖରେ ଘର ବନେଇ ଦେଇ ସାରିଲେଣି ଲୋକମାନେ, ଆଉ ଛେଲିଆ ମନ୍ଦିର ବୋଲି ତାର ଚିହ୍ନ ବି ଆଉ କିଛି ଦିନ ପରେ ଦେଖିବାକୁ ମିଳିବ ନାହିଁ। ବହୁତ ପର୍ଯ୍ୟଟକମାନେ ଆସୁଥିଲେ, ଏବେ ମଧ୍ୟ ଆସୁଛନ୍ତି, ଆଗରୁ ଡଙ୍ଗା ନୌକା ବିହାର କରୁଥିଲେ। ଗୋଟେ କମିଟି ଅଛି, ଶୁଣିବାକୁ ପାଉଛୁ କମିଟି ଅଛି, ଏସ୍ଆଇର ଗୋଟେ ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ଆମେ ଜାଣିବାରୁ ସେ ଅଫିସରକୁ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ବୋଧେ ସେ ଭୁବନେଶ୍ୱରରେ ଅଛନ୍ତି ନା ଦିଲ୍ଲୀରେ ଅଛନ୍ତି, ସେଇଟା ସେ କହିପାରିବେ। ଛେଲିଆ ମନ୍ଦିରରେ ପାଖେ ଯେତେବେଳେ କେନାଲ ଖୋଲାଗଲା, ଲୋୟର ଇନ୍ଦ୍ରର ପାଣି ଇନିକେ ଯିବାର ଲାଗି ପାଇପ୍ଲାଇନ୍ ବିଛା ହେଲା, ସେତେବେଳେ ଦୁଇଆଡ଼େ କେନାଲ ଖୋଲା ହେଲା। କେନାଲ ଖୋଲା ହେଲା ଯେନ୍ଟାକି ନିୟମ ବିରୁଦ୍ଧ, ଏଏସ୍ଆଇର ନିୟମ ବିରୁଦ୍ଧ କାମ। ଆଉ ସେନେ ବିଭିନ୍ନ ଐତିହାସିକ କହେସନ୍ ସେଇଟା ଗୋଟେ ପ୍ରାଚୀନ ବୁଦ୍ଧ ମନ୍ଦିର, ଆଉ କିଛି ଐତିହାସିକ କହେସନ୍ ସେଇଟା ଅଞ୍ଚଳର ପ୍ରଥମ ହିନ୍ଦୁ ମନ୍ଦିର ବୋଲିକରି ସେ ବିବାଦ ଭିତରକେ ନେଇଯାଉ। କିନ୍ତୁ ଆମେ ଜାଣିଛୁ ଯେ ସେଇଟା ଗୋଟେ ପ୍ରାଚୀନ ମନ୍ଦିର ବୋଲିକରି, ସେନେ ବଜ୍ର ସତ୍ୟ ସାଧନା ହେଉଥିଲା, ଯେନ୍ଟା ବୁଦ୍ଧତନ୍ତ୍ରର ବହୁତ ବିରାଟ ଗୋଟେ ସ୍ତର ସେଇଟା। ଆଉ ସେନୁ ଯେନ୍ ଯୋଗିନୀ ତନ୍ତ୍ରଟା ଏଇନ ଉଦ୍ଭବ ହେଇଛି, ଯେନ୍ ଆମର ଟୋଟେମ୍ କଲଚର ଥିଲା, ସେଇଟା ଏକାଡେମିକାଲି ବୁଦ୍ଧିଷ୍ଟମାନେ ପ୍ରେଜେଣ୍ଟ କରିଛନ୍ ଯୋଗିନୀ ହିସାବରେ, ତାପରେ ଆର୍ଯ୍ୟନ୍ମାନେ ନେଇଛନ୍ ସେଟାକେ ଯୋଗିନୀ ହିସାବରେ। ଆଉ ଇନେ ଯେନ୍ ରାଣୀପୁର ଝରିଆରେ ଦେଖାଯାଏସି ଯେ ପଶୁମୁଣ୍ଡ ଆଉ ମଣିଷ ଶରୀରର ଯୋଗିନୀମାନେ ଅଛନ୍, ଯେନ୍ଟା ଗୋଟେ ରୂପାନ୍ତରଣର ସମୟରେ ତିଆରି ହେଇଥିଲା, ଆଉ ଇଟାକେ ଆଦି ଯୋଗିନୀ ତନ୍ତ୍ରପୀଠ ବୋଲିକରି କୁହାହେସି। ଯେନ୍ଟା ପ୍ରାଚୀନ ଗ୍ରନ୍ଥମାନଙ୍କେ କୁହାହେସି ଭାରତରେ 64ଟା ଯୋଗିନୀ ମନ୍ଦିର ଥିଲା ବୋଲିକରି, ବର୍ତ୍ତମାନ 60ଟା ଅଛେ, ଆଉ ଯେନ୍ ଯେନ୍ ଜାଗାରେ ଯୋଗିନୀ ମନ୍ଦିର ଥିଲା ସେ ଜାଗାର ହିସାବ ଅଛେ, କିନ୍ତୁ ସେନର ଯୋଗିନୀ ମନ୍ଦିର ସବୁ ନଷ୍ଟ ହେଇସାରିଛେ। ତ ଇନେ ଯେନ୍ ପ୍ରାଚୀନ ଧରୋହର ଅଛେ, ଇନେ ମତମୟୂର ସମ୍ପ୍ରଦାୟର ଅଛନ୍, ଇନେ ରାଣୀ ବାସଟା ଆସିକିରି ଇନ୍ଦ୍ରଲାଟ ମନ୍ଦିର ସଙ୍ଗେ ଆଗ୍କେ, ଆଉ ତାର ପଛେ ଏନ୍ତା 5ଟା ଇଟାର ମନ୍ଦିର ତିଆରି କରିଥିଲେ, ଯେନ୍ ଏବେ ବି ଅଛେ, ରାଣୀବନ୍ଦ, ରାଣୀଗୁଡ଼ି ଅଛେ, ରାଣୀ ମହଲ ଅଛେ, ଇସବୁ ଜିନିଷ ସେ ଗାଁରେ ତାର ଅବଶେଷ ଅଛେ, ଆମେ ଯେନ୍ଟା ଆଗରୁ ଦେଖେଇ ସାରିଛୁ ଆପଣଙ୍କୁ। ସୋଲାର ଲାଇଟ୍ର ଆୟୁଷ କେତେ? ଇନେ ଯେନ୍ ହାଇମ୍ୟାକ୍ସ ଲାଇଟ୍ ଦୁଇଟା ଲଗା ହେଇଛେ ତାର ଅବସ୍ଥା କହିଲେ ନେଇ ସରେ, ଯେନ୍ଟା କେବେ ବି ନେଇ ଜଲେ, ଆଉ ଯେନ୍ଟା ଆରମ୍ଭ ହେବାର ପରେ ପରେ ଏକା ସେଟା ସରିଯାଇଛେ। ଇନେ କିଛି ମଲୱାକେ, କିଛି ମଇଲାକେ ଆପଣ ଗୋଟେ ଷ୍ଟେଣ୍ଡିଂ କରିକରି ରଖ୍ବେ, ବାହାରୁ ଯେନ୍ମାନେ ଆସ୍ବେ, ବାହାରର ମିଡ଼ିଆ ଆସ୍ବେ, ବାହାରୁ କିଏ ଯଦି ଆସ୍ବା, ବୋଲେ ସେ ଭଙ୍ଗା ଲାଇଟ୍ ସାଙ୍ଗେ ତୁମେ ଇନ୍ଦ୍ରଲାଟ ମନ୍ଦିରର କି 64 ଯୋଗିନୀ ମନ୍ଦିର କି ଅନ୍ୟାନ୍ୟ ଯେନ୍ ମନ୍ଦିରରେ ଆଲୋକୀକରଣ କରାହେଉଛି ସେ ଫଟୋମାନେ ନେବା, ଯେନ୍ କିଛି ତାର ଝୁଲୁଥିବା, ଲାଇଟ୍ ଝୁଲୁଥିବା, ସେଇଟା ତୁମର ବଦମାସିର ବିଜ୍ଞାପନ ହେବାର ଛଡ଼ା ଆର କିଛି ନେଇ ହୁଏ। ତ ଇନେ ଗୋଟେ ଇ ଅଞ୍ଚଳର ବୁଦ୍ଧିଜୀବୀର କଥା, ଯେନ୍ମାନେ କି ରାଜନୈତିକ ନେତୃବୃନ୍ଦ ଅଛନ୍, ସେମାନଙ୍କର କଥା କାଣା କୁହାଯିବା। ଇନେ କିଛି ଅଛନ୍ ଯେନ୍ମାନେ କି କିଛି କାମ ଆସିଲା କେଁ ସେଥିରେ ଖୋଜରେ ଅଛନ୍, ସେମାନେ ଇନ ଠିକା କାମ କରିକରି ଏଇଟା କରିକରି ତାଙ୍କର ଗୋଟେ ବ୍ୟବସାୟ ଚଲେଇଛନ୍। ଇନେ 3ଟା ଡଙ୍ଗା ଦିଆଯାଇଥିଲା, ସେଇଟା ନଷ୍ଟ ହେଇଗଲା ପରେ 2.5-3 ଲକ୍ଷ ଟଙ୍କାରେ ବାର୍ଷିକ ଜଣେ ଠିକାରେ ନେବା ସେ ଡଙ୍ଗା ଚଲାବାର ଲାଗି, ପର୍ଯ୍ୟଟକ ଆସିକରି ସେ ଡଙ୍ଗାରେ ବୁଲାବୁଲି କରିବେ, ଡଙ୍ଗା ନଷ୍ଟ ହେଇଗଲା। କିନ୍ତୁ ଯେନ୍ 3-4 ବର୍ଷ କଲେକ୍ସନ୍ ହେଲା 8-10 ଲକ୍ଷ ଟଙ୍କା, ସେ ପଇସାରେ ତ ନୂଆ ଡଙ୍ଗା କରାଯାଇପାରତା, ଇନର ସଫେଇ ନେଇ। ଇସବୁ ଯେନ୍ ପ୍ରକାର ବଦମାସି ଚାଲିଛି, ଆଉ ସ୍ୱୟଂ ଏଏସ୍ଆଇ ନିଜେ ଅଛି, ଆଉ ଇନେ ଏତେ ବିଜ୍ଞାପନ, ଏତେ ସୁରକ୍ଷା ଲାଗି, ଏତେ ତୁମର କଡ଼ାକୁଡ଼ି ନିୟମ, ଏତେ ଆଇନ କାନୁନ ସବୁକେ ଧୂଲିମାଟି କରିଦେଇକରି ଯାହା ଇଚ୍ଛା ପାରିଲେ ତାହା କରବାରଟା କେବେ ବି ନୁହେଁ ସେ। କାରଣ ଇଟା ଯେନ୍ ଆମର ଆଦିମ ସଭ୍ୟତାର ଆଦି ଧର୍ମ ଥିଲା, ସେଟା ଯେତେବେଳେ ପରିବର୍ତ୍ତିତ ହେଲା ଗୋଟେ
ବୁଦ୍ଧ ଧର୍ମ ଗ୍ରହଣ କଲା ସେଟାକେ, ତାପରେ ହିନ୍ଦୁ ଧର୍ମ ଗ୍ରହଣ କଲା, ଆଉ ତାପରେ ଶୈବ ଶାକ୍ତ ବିଭିନ୍ନ ପନ୍ଥ ଆସିକରି ଏଇଟାକେ ଗ୍ରହଣ କରିଛନ୍, ଇ ଅଞ୍ଚଳର ଫିଲୋସଫିକେ ଗ୍ରହଣ କରିଛନ୍ ସେମାନେ, ଆଉ ସେତା ଗୋଟେ ପରିସ୍ଫୁଟନ ରାଣୀପୁର ଝରିଆରେ ଅଛେ। ଆଉ ରାଣୀପୁର ଝରିଆଲକେ ଯଦି ଏନ୍ତା ଖାମଖିଆଲି ହିସାବରେ ଆପଣମାନେ ନଷ୍ଟ କରିବେ, ଆଲୋକୀକରଣ ନାଁରେ, ସେନ ଗୋଟେ ପର୍ଯ୍ୟଟନର ନାଁରେ, ଇନେ ଯେତେ ବି ବୁଦ୍ଧିଜୀବୀ ଅଛନ୍ ସମସ୍ତେ ପର୍ଯ୍ୟଟନକେ ଗୁରୁତ୍ୱ ଦେଉଛନ୍, ଇନର ଗବେଷଣାକେ ଗୁରୁତ୍ୱ ନେଇ ଦେବାର, ଇନ ଯେଉଁ ଗୋଟେ ୟୁନିଭର୍ସିଟି ହଉ କାହାରି ଡିମାଣ୍ଡ ନାହିଁ। ଏବେ ଓଡ଼ିଆ ୟୁନିଭର୍ସିଟି ରାଣୀପୁର ଝରିଆଲ ପାଖେ ହେବାର ଥିଲା, ଯେନ୍ଟା ସରକାର କହିସାରିଥିଲେ ଯେ ରାଣୀପୁର ଝରିଆଲ ପାଖେ ହଉ କିମ୍ବା ବଲାଙ୍ଗୀର ଜିଲ୍ଲାର କୌଣସି ଗୋଟେ ଜାଗାରେ ହଉ ବୋଲିକରି, କିନ୍ତୁ ସେଟା ପଲାଲା କୋଷ୍ଟାଲ ବେଲ୍ଟକେ, ପୂର୍ବ ଓଡ଼ିଶା ହେଇଗଲା। ଓଡ଼ିଶାରେ ହେଲା ଠିକ୍ ଅଛେ, କିନ୍ତୁ ଓଡ଼ିଶାର ଭୁବନେଶ୍ୱର ଆଖେପାଖେ ଯେତିକି ଅଞ୍ଚଳ ଅଛେ ସେନେ ପର୍ଯ୍ୟଟକଙ୍କ ଲାଗି ଅସୁବିଧା ନେନା, ସ୍କୁଲାର ଲାଗି ଅସୁବିଧା ନେନା, ସେନେ ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କର ଅସୁବିଧା ନେନା, ୟୁନିଭର୍ସିଟି ବହୁତଟେ ଅଛେ, ତ ସେନେ କାଁ ଦରକାର ଥିଲା? ଓଡ଼ିଆ ୟୁନିଭର୍ସିଟି ଇନେ ହେଇଥିଲେ କାଁ ଅସୁବିଧା ହେଇଥିତା? ଯେନ୍ ସମୟ ନ କି କୋଶ ଷ୍ଟେଟ୍ର ଡିମାଣ୍ଡ ଚାଲିଛେ ସେନାକେ ମାଲ ଲାଗିକରି ସେନିକେ ନେଇଗଲେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଶା ଏଏସ୍ଆଇ ଯେନ୍ ଅଛେ ସେ ଦୁଇ ପ୍ରକାର ଆଇନ କରିଦେଇଛେ, ଧୀରେ ଧୀରେ ଉପାନ୍ତ ଅଞ୍ଚଳ ମାନଙ୍କର ଧରୋହରକେ ନଷ୍ଟ କରିକରି ଇନର ଗୋଟେ ସ୍ଥାପନ କରାହେବା, ଯେନ୍ ଏୟାର ରୁଟ୍ ସୁବିଧା ଅଛେ, ରେଲୱେ ସୁବିଧା ଅଛେ, ଗମନାଗମନ ସୁବିଧା ଅଛେ, ଯେନ ବହୁତ ବୁଦ୍ଧିଜୀବୀ ଅଛନ୍, ଯେନ ବହୁତ ଅର୍ଗାନାଇଜେସନ୍ ଅଛେ, ସେଟାକେ ଖାଲି କରାହେବା ଆର୍ ଇ ଅଞ୍ଚଳକେ ଅନୁଦାନ ଦେଇକରି ରଖାହେବା, ଆର୍ ଆମର ଇତିହାସର ପରିଚୟ ଯେନ୍ ଏମାନେ ଅଛନ୍ ସବୁକେ ଗୋଟେ ଗୋଟେ କରି ନଷ୍ଟ କରାହେବା। ନିଶ୍ଚିତ ରୂପେ ଏଇଟା ଧରି ନେବାକୁ ପଡ଼୍ବା ଯେ ଏଏସ୍ଆଇର ଇନେ ନିଷ୍କ୍ରିୟତା ଅଛେ, ଆଉ ବୁଦ୍ଧିଜୀବୀମାନେ ଏଇଟାକୁ ବିରୋଧ କରବାର ଅଛେ, ଆମର ଏନ୍ତା ଶିକ୍ଷିତ ପିଲାମାନେ ଏଇଟାକୁ ବିରୋଧ କରବାର ଅଛେ, ତାପରେ ଯାଇ ଆମର ଐତିହ୍ୟ ବଞ୍ଚିପାରବା, ନହେଲେ ଏଏସ୍ଆଇ ତାକୁ ବିକ୍ରି କରିଦେବ ଦିନେ ନା ଦିନେ। ବୁଦ୍ଧିଜୀବୀ ମହଲରୁ ଇତାର ଗୋଟେ କୌଣସି ପ୍ରତିକାର ବ୍ୟବସ୍ଥା ଯଦି ନେଇ କରାଯାଏ ବେଲେ ବହୁତ କମ୍ ଦିନ ଭିତରେ ସରକାରୀ ସଂସ୍ଥା ଆଉ ଅଞ୍ଚଳର ନେତୃତ୍ୱ ଯେନ୍ମାନେ ନେଉଛନ୍ ସେମାନେ ମିଶିକରି ସବୁକେ ନଷ୍ଟ କରିଦେବେ। ବିଚାର ଆପଣମାନଙ୍କର, ନମସ୍କାର।